କେନ୍ଦୁଝର ପାଟଣା ବ୍ଲକ ସରାପସେ ଗାଁର ବାହାଦୁର ମୁଣ୍ଡା। ପରିବାର କହିଲେ ସ୍ତ୍ରୀ ଓ ତିନିଟି ଛୋଟ ଛୁଆ। ବାହାଦୁର ପର ଘରେ ମେଣ୍ଢା ଚରାଉଥିବା ବେଳେ ସ୍ତ୍ରୀ ମଜୁରୀ ଖଟି ପରିବାର ଚଳାନ୍ତି। ହେଲେ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ବିକାଶର ଛିଟା ପଡ଼ିନି ଏମାନଙ୍କ ଉପରେ। କେଇ ଖଣ୍ଡ ଖୁଣ୍ଟରେ ପଲିଥିନ ଟାଣି ଆଶ୍ରୟ ନେଇଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଖରା ବର୍ଷା ଶୀତ କାକର ଖାଇ ପତ୍ନୀ ଓ ତିନି ଛୋଟ ଛୁଆ ଦୟନୀୟ ଅବସ୍ଥାରେ ପଲିଥିନ କୁଡ଼ିଆରେ ପଡ଼ି ରହିଛନ୍ତି। ଯାହାର ଘର ଅଛି, ଦୁଆର ଅଛି, ସବୁ ଅଛି, ସେ ଲୋକକୁ ଘର ଦିଆହେଉଛି, କିନ୍ତୁ ଏ ଲୋକକୁ କାହିଁକି ଘରଟେ ଦିଆହେଉନି? ସେ ଗୋଟେ କୁଡ଼ିଆଟେ କରିକି ରହିଛି, ତିନି ତିନିଟା ଛୁଆ ଧରିକି ରହିଛି। ଯାହା ଖଟି ଫଟି କରୁଛନ୍ତି, ଯାହା କାମ କରୁଛନ୍ତି, ପୋଲା ବନେଇକି ରହିଛନ୍ତି, ସେ ସାପ ବେଙ୍ଗ ପଶି ଯାଉଛନ୍ତି ବର୍ଷା ପାଣିରେ। କାହିଁ ପଞ୍ଚାୟତ ତରଫରୁ କି ବ୍ଲକ ପ୍ରଶାସନ ତରଫରୁ କିଛି ତ କୌଣସି କିଛି ପଦକ୍ଷେପ ନିଆଯାଇ ନାହିଁ ବୋଲି ଆମର ଅନୁଭବ। ଘରଟା ନିହାତି ହେବା ଦରକାର। ତା ପାଇଁ ଜଣେ ରହୁଛି, ସିଏ ପଲିଥିନ ଟାଙ୍କି ରହିଲାଣି 10 ବର୍ଷ, ଆଉ ତେଣୁ ତା ପାଇଁ ଘରଟା ହେବା ନିହାତି ଆବଶ୍ୟକ। କେବଳ ବାହାଦୁର ମୁଣ୍ଡା ନୁହନ୍ତି, ଗାଁରେ ଏମିତି ଅନେକ ପରିବାର ଆଜି ବି ଭଙ୍ଗା ଦତରା ଘରେ ଆଶ୍ରୟ ନେଇଛନ୍ତି। ଅଧିକାଂଶ ପରିବାର ଦିନ ମଜୁରିଆ ଶ୍ରେଣୀର ହୋଇଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ତାଲିକାରେ ଏମାନଙ୍କ ନାଁ ନାହିଁ। ଫଳରେ ଜରି ପଲିଥିନ ତଳେ ଦୟନୀୟ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଡର ଲାଗିଲେ ବି କୁଆଡ଼େ ଯିବୁ, ତୁମେ ଯାହା ହେଲେ ତୁମ କା ଘରେ ରହିବୁ, କି ଯାହା ହେଲେ ତୁମେ ସେ ପାଲ ଘରେ ରହିବ। ବର୍ଷା ପବନ ଆସିଲେ ବି, ବେଙ୍ଗ ଢୁକିଲେ ବି, ସାପ ଢୁକିଲେ ବି ତୁମେ ସେଠି ରହିବ। କାମ କେମିତି ବାଇଚ ମିଳିବ, ନହେଲେ କାମ ମିଳିବ ନା, ସେଇଭଳିଆ ପାଣି ପୁଣା ଖାଇକି ଶୋଇପଡ଼ୁ ଆଉ। ବୁଲକୁ ପାଖରେ ଥାଇକିରି କେହି ବି ଆଉ ଦେଖୁନାହାନ୍ତି, ଆଉ କେମିତି କେମିତି କରିବେ ଆଜ୍ଞା? ନାଇଁ, ବୁଲକୁ ପାଲ ଛିଙ୍କି ରହିଛନ୍ତି ଆଉ, ଖାଇବା ପାଇଁ ନାହିଁ, ଆଜ୍ଞା ଗୁଳିଆ ଖାଇନେ ଗୁଳିଆ ନାହିଁ, ସେ ତ ମେଢ଼ା ଚରିଗଲା, କେଉଁଠୁ ଆଣିବ? ମୋ କୁଡ଼ିଆ ଇନ୍ଦିରା ଆବାସ ଭଳି ସରକାରୀ ଯୋଜନାକୁ ଉପହାସ କରୁଛି ଏହି ଜରିପାଲ। ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ କାହିଁକି ବାଟ ହୁଡ଼ୁଛି ବିକାଶ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।